ଟିକେ ସନ୍ଧ୍ୟା ବେଳକୁ ପୁଣି ଆଉ ଥରେ ଆସିବି। ଗଜାନନ ଅଛନ୍ତି ସନ୍ଧ୍ୟାବେଳକୁ ଆଉ ଥରେ ଆମ ପିଲାଙ୍କୁ ନେଇକି ଆସି ବୋଉକୁ ଟିକେ ସନ୍ଧ୍ୟାବେଳେ ଏବେ ନେଇକି ଆସି ବୋଉ ଦେଖନ୍ତୁ ଏବେ ଆସିଲା ଠାକୁରଙ୍କ ପାଖରେ ନମସ୍କାର ହେଇକି ଭୋଗ ଦୋକାନ ଦେଖନ୍ତୁ ଏପଟେ ଶନେଶ୍ୱରଙ୍କ ମନ୍ଦିର ଶନେଶ୍ୱରଙ୍କ ମନ୍ଦିର ଭୋଗ ଦୋକାନ ଲାଗିଛି। ଚାଲନ୍ତୁ ଯିବା ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି ସେଇଠିକି ଏବେ ଯିବା। ଟାଇମ୍ ବୋଉ ଏବେ ଚାଲିଲା ଯେଉଁଠି ହରିନାମ ସଂକୀର୍ତ୍ତନ ଚାଲିଛି ଚାଲିଛି ସେଇଠିକି। ମୋର ପ୍ରତିବର୍ଷ ସନ୍ଧ୍ୟାବେଳେ ଆସେ ଦୀପ ଜାଳେ ଏବଂ ଏଠି ଅଷ୍ଟପ୍ରହରୀ ବହୁତ ଜାକଜମକରେ